ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ପତ୍ନୀ ହୀରା ଦେଇ ଷଣ୍ଢଙ୍କ ପାଇଁ ସେସବୁ ଯୋଜନା ଅପହଞ୍ଚ ହୋଇପଡ଼ିଛି। ଦାରିଦ୍ରତା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ହୀରା ଦେଇ ଦୁରା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହି ଅସହାୟ ମହିଳାଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନଥିବା ବେଳେ ଏବେ ତାଙ୍କ ପାଇଁ ଭଗବାନ ହିଁ ଏକମାତ୍ର ସାହା ଭରସା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଠାରୁ 10 କିଲୋମିଟର ଦୂରତାରେ ରହିଛି କେନ୍ଦୁପାଟି ଗାଁ। ଏହି ଗାଁରେ ରହନ୍ତି ଗରିବ କେତୁ ଷଣ୍ଢଙ୍କ ପରିବାର। ଗାଁରେ ଏକ ଝାଟିମାଟି କୁଡ଼ିଆ ଘରେ କେତୁ ଷଣ୍ଢ ଓ ତାଙ୍କ ପତ୍ନୀ ହୀରା ଦେଇ ରହନ୍ତି। କେତୁ ଷଣ୍ଢ ଜଣେ ଗରିବ ଓ ଗୃହହୀନ ବ୍ୟକ୍ତି ହୋଇଥିବା ବେଳେ ସେ ପ୍ରତିଦିନ କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ତାଙ୍କ ପତ୍ନୀ ହୀରା ଦେଇ ଦୀର୍ଘ 2 ବର୍ଷ ହେଲା ଦୁରା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ତାଙ୍କ ହାତ ଓ ଗୋଡ଼ ଅଙ୍କା ବଙ୍କା ହୋଇଯାଇଛି। ଏବେ ହୀରା ଦେଇ ଚଲାବୁଲା ମଧ୍ୟ କରିପାରୁନଥିବା ବେଳେ କେତୁଙ୍କୁ ନିଜର ରୋଗିଣା ପତ୍ନୀଙ୍କ ଚିକିତ୍ସା ସେବା ସହ ଲାଳନ ପାଳନ ଦାୟିତ୍ୱର ବୋଝ ଦ୍ୱିଗୁଣିତ ହୋଇପଡ଼ିଛି। କେତୁ ଓ ତାଙ୍କ ପତ୍ନୀ ହୀରା ଦେଇ ଦୁହେଁ ବାର୍ଦ୍ଧକ୍ୟର ପରିଣତ ବୟସରେ ପହଞ୍ଚିଥିବାରୁ କୌଣସି ରୋଜଗାର କରିବାରେ ମଧ୍ୟ ସକ୍ଷମ ନୁହନ୍ତି। ଏବେ କେତୁ ଓ ତାଙ୍କ ରୋଗାଗ୍ରସ୍ତ ପତ୍ନୀ ସରକାରଙ୍କ ତରଫରୁ ମିଳିଥିବା ମାସିକ ବାର୍ଦ୍ଧକ୍ୟ ଭତ୍ତା ଓ 10 କେଜି ଚାଉଳରେ ନିଜର ଘର ସଂସାର ବହୁ କଷ୍ଟେ ମଷ୍ଟେ ଚଳୁଛି। ରୋଗିଣା ପତ୍ନୀ ହୀରା ଦେଇଙ୍କ ଚିକିତ୍ସା ପାଇଁ କେତୁ ଧାର ଉଦ୍ଧାର କରି ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇ ନିରାଶରେ ଘରକୁ ଫେରିଛନ୍ତି। ହେଲେ ଏଭଳି ସମସ୍ୟା ଦେଇ କେତୁଙ୍କ ପରିବାର ଗତି କରୁଥିବା ବେଳେ ସେମାନଙ୍କୁ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ମିଳୁନଥିବା ଦୁଃଖର ସହ ପ୍ରକାଶ କରିଛନ୍ତି। ଅପରପକ୍ଷେ କେତୁ ଓ ତାଙ୍କ ରୋଗିଣା ପତ୍ନୀ ରହିବା ପାଇଁ ପକ୍କା ଘରଟିଏ ନଥିବାରୁ ଝାଟିମାଟି ଭଙ୍ଗା ଦଦରା ଘରେ ଖରା ବର୍ଷାରେ ବହୁ କଷ୍ଟରେ ରହିଛନ୍ତି। ଏଭଳି ସ୍ଥିତିରେ ପରିବାରକୁ ଖାଦ୍ୟପେୟ ସମେତ ଏକ ବିଜୁ ପକ୍କା ଗୃହ ଯୋଗାଇ ଦେବା ସାଙ୍ଗକୁ ରୋଗାଗ୍ରସ୍ତ ହୀରା ଦେଇଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ କେନ୍ଦୁପାଟି ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏହି ଅସହାୟ ପ୍ରମିଳାଙ୍କ ସମସ୍ୟା ଗ୍ରାମବାସୀ ଆମ ଟାଇମ୍ ଛୋଡ଼ିଆ ପ୍ରତିନିଧି ମେଘନାଥ ନାୟକଙ୍କୁ ଜଣାଇବା ପରେ ଆମ ପ୍ରତିନିଧି କେନ୍ଦୁପାଟି ଗାଁରେ ପହଞ୍ଚି ହୀରା ଦେଇଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ପରେ ପ୍ରତିନିଧି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ତୁରନ୍ତ ହୀରା ଦେଇଙ୍କୁ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବା ସହ ଭିନ୍ନକ୍ଷମ ସାର୍ଟିଫିକେଟ୍ ଓ ଭିନ୍ନକ୍ଷମ ଭତ୍ତା ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ହୀରା ଦେଇଙ୍କୁ ଏକ ବିଜୁ ପକ୍କା ଗୃହ ଯୋଗାଇ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ହୀରା ଦେଇଙ୍କୁ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାହାଙ୍କ ରିପୋର୍ଟ, ଟାଇମ୍ ଛୋଡ଼ିଆ। ମୋର ସ୍ତ୍ରୀ ନା ହୀରା ଦେଇ ଷଣ୍ଢ ଆଜ୍ଞା, ତ ଜ୍ୱର ହେବାରୁ ଆଜ୍ଞା ଗୋଡ଼ ହାତ କପିରେ ବାଣ୍ଟ ଆଣ୍ଟ କରି ଝିଟି ଦେଲା। ତେଣୁ ମୋର ଗରିବ ଲୋକ ଆଜ୍ଞା, ମୋର ଚିକିତ୍ସା ଯାହା କରବାର ଅଛେ କେ ସିଙ୍ଗା ନିଥିନି ଆଜ୍ଞା, ସନବେହାଲି ନିଥିନି, ନୂଆପଡ଼ା ବି ନିଥିନି, ଖରିଆର ବି 3-4 ପାର ଆଜ୍ଞା ମୁଇଁ ଭର୍ତ୍ତି ହେନି ସରକାରୀ ହସ୍ପିଟାଲ। ମୋର ବିପିଏଲ୍ କାର୍ଡ଼ ବି ଅଛେ ଆଜ୍ଞା, ଭୀମା କାର୍ଡ଼ ବି ମୋର ଅଛେ। ତେରୁ ଆଜ୍ଞା ତେରୁ 30 ଜାଗା ତକ ମୁଁ ଚେକ୍ ଫେକ୍ କନି ଆର ତେରୁ ମୋର ପଇସା ପତର ବି ଗରିବ ଲୋକ ଆଜ୍ଞା କିଛି ଅବସ୍ଥାର କିଛି କରି ନେଇ ପାରବାର ନା। ତେରୁ ଆଜ୍ଞା ଅଙ୍ଗନବାଡ଼ିକେ ବି ମୁଁ ଜଣେଇଛେ, ଅବଶ୍ୟ ଇଓକେ ବି ମୁଇଁ ଲାଞ୍ଜି ପଞ୍ଚାୟତ ଥିଲା ମହକାନ ବି ମୁଇଁ ଜଣେଇଛେ। କେନ୍ ସାର୍ଟିଫିକେଟ୍ ହେଲେ ଯେ କରି ହେବା, ବିନା ସାର୍ଟିଫିକେଟ୍ ନେଇ ବାହାରିଲାକେ ଆଜ୍ଞା ଏବେ ମୁଇଁ ବୁଡ଼େନ୍କେ ସୋର୍ ପିଆ ନିଏ ଆରୁ ଆଜ୍ଞା, କେହି ନେଇ କହିବାରୁ ମୁଇଁ ନିଜେ ସୋର୍ ପିଆ ହେଲାକେ ଗୋଟେ ପିଲା କହିଲାକେ ଆଜ୍ଞା ବୁଡ଼େନ୍କେ ନେଇନି ଆରୁ ତାକେ ସେ କ୍ୟାମ୍ପରେ କରିଛେ ଯେ ଆଜ୍ଞା ସାର୍ଟିଫିକେଟ୍ ମିଳିବା କି ନେଇ ଯେ କିଛି ବି ମୋର ନେଇ ସେ ବୁଡ଼େନ୍ରେ ଏକା କାଣ ଯେ କ୍ୟାମ୍ପରେ ମୁଇଁ ନେଇ କରି ଆଣିଛେ। ଘର ଗୋଟେ ବି ଆଜ୍ଞା ମୋର ନେଇ, ତେଣୁ ସରକାର କିଛି ସହଯୋଗ କଲେ ଆଜ୍ଞା ବାହାରେ ବି ମୁଇଁ ଚିକିତ୍ସା କରିପାରତେ। ଇଛନ୍ ମୋର ଯାହା ଗରିବ ଲୋକ ଥିଲା ତ ଆଜ୍ଞା ମୁଇଁ କମେ ଧମେ କରୁଥିଲେ ବି ଆର୍ କରିପାରତେ। ତାର୍ ପଛେ ଆଜ୍ଞା କିଛି ମୋର ଉପାୟ ଆର ଇଛନ୍ ନେଇନ, ଇଛନ୍ ତାର୍ ପଛରେ ତ ମୁଇଁ ରହିଛେ ଆଜ୍ଞା, ଆର ଆର୍ କେଁଟା ମୁଁ କରିପାରିବି? କାମ ଧାମ ବି ଲେବର ମୁଇଁ କରି ନେଇ ପାରବାର ନା ଆଜ୍ଞା, ମୁଇଁ ତ ଚାଲବାର ଲାଗି ତ ତାର ହିସାବ ହେଇଯାଉଛେ ନା। ଏବେ ସେ ଯେନ୍ତା ହେଇଗଲା ଆଜ୍ଞା ହେନ୍ତା ହେବାର ଲାଗି ମୁଇଁ ବି ଯାଉଛେ। ହଁ ଆଜ୍ଞା, ମୋର ନାଁ ରମେଶ କୁମାର ଷଣ୍ଢ, ଆରୁ କେନ୍ଦୁପାଟି ଆମର କେନ୍ଦୁପାଟି ଆମ ଘର ଆଜ୍ଞା। ଆମର ଯେନ୍ କାକି ଗୁଟେ ଅନେକ ଦିନ ହେଲା ସେ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ିଛନ୍,
ସେ ଏଇଟା ପ୍ରାଥମିକ ଅବସ୍ଥାରୁ ତାଙ୍କେ ବାଟ ଟାଇପ୍ରେ ଆରମ୍ଭ ହେଲା। ଆର୍ ବାଟ ଟାଇପ୍ରେ ଆରମ୍ଭ ହେଲା ପରେ ସେ ବିଭିନ୍ନ ପ୍ରକାର ତାଙ୍କର ସକ୍ଷମ ଅନୁସାରେ ବିଭିନ୍ନ ପ୍ରକାର ମେଡ଼ିକାଲ ନିକରି ଚେକଅପ୍ କରାଲେ। ତଥାପି ତାଙ୍କର ଗରିବ ଲୋକ ଆଜ୍ଞା, କେତେ ବେଶୀ ପଇସା ତ ନାହିଁ, ବାହାରକେ ନେଲେ ଯେ ଭଲ ହେତା, କିନ୍ତୁ କମ୍ ପଇସା ଥିବାରୁ ସେ ବାହାରକେ ନେଇ ନେଇପାରି। ଆର୍ ଯାହା ତାଙ୍କର ଥିଲା, ଯେତେ ବି ତାଙ୍କର ଇଏ ପାଖେ ସକ୍ଷମ ଥିଲା, ସେତିକି ଟ୍ରିଟମେଣ୍ଟ କଲାପରେ ବି ତାଙ୍କର ଅବସ୍ଥା ବହୁତ ଗୁରୁତର ହେଇଯାଇଛେ। ଏବେ ଯେନ୍ତା ସେ ସଙ୍ଗୀନ ଅବସ୍ଥାରେ ଅଛନ୍ ଯେ ସେ ଉଠା ବସା ବି କରିନେଇପାରବାର, ତାଙ୍କର ଲାଗି ସେ ଆମର କକା ବି ସେ ବି ତାଙ୍କର ଲାଗି ସେ କିଛି କମେ ଧମେ ନେଇ ପାରବାର। ତାଙ୍କର କେବଳ ସାହା ଭରସା ପାଲଟିଛେ ତାଙ୍କର ସେ ବାର୍ଦ୍ଧକ୍ୟ ଭତ୍ତା, ସେ ବାର୍ଦ୍ଧକ୍ୟ ଭତ୍ତା ଏବଂ ତାଙ୍କର ସେ ପାଞ୍ଚ ପାଞ୍ଚ ଦଶ କେଜି ଚୁଲ୍ ପେଇକରି ଏକା ସେମାନେ ଜୀବନଯାପନ କରିପାରୁଛନ୍। ଆର୍ ତାଙ୍କର ପାଖେ ଘର ଗୋଟେ ବି ନେଇ ଦେଖୁଛନ୍, କେନ୍ତା କୁଡ଼ିଆ ଭିତରେ ସେ ରହିଛନ୍, ଏନ୍ତା ଅବସ୍ଥାରେ ସେ କାଲାତିପାତ କରୁଛନ୍। ସେଥିଲାଗି ସରକାରକେ ମୁଇଁ ଅନୁରୋଧ କରିବି ଯେ ତାଙ୍କେ ଯଦି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ ଲାଗି ଯଦି ବାହାରକେ ପଠାବା ଲାଗି ଯଦି ତାଙ୍କର ପ୍ରତି ସହାନୁଭୂତି ହେତେ ବେଲେ ବହୁତ ବଢ଼ିଆ ହେଇପାରତା।